ଶ୍ୟାମଳ ବେରସ ଭାଗ୍ୟରେ ଯାହାର ପାଖରେ ନଥାଏ ବାଳ, ଏ ପୋଟଳ ପରିକା ଗେରସ୍ତ ଯାହାର ପିଟା ପିଟିରେ ଦୁର୍ବଳ ସଜନୀ ଲୋ ପିଟା ପିଟିରେ ଦୁର୍ବଳ। ପଣା ସଂକ୍ରାନ୍ତି ଚାଲିଥିବା ସମୟରେ ଆଜି ଯାଇକି ଯାତ୍ରା ସ୍ୱର୍ଣ୍ଣ ମହଲ ସେ ତାର ପ୍ରଥମ ନାଟକ ମଞ୍ଚସ୍ଥ କରି କିନ୍ତୁ ଆମ ପାଖରେ ଯାହାକି ପ୍ରତ୍ୟେକ ସମୟରେ କମେଡ଼ି ହିସାବରେ ଥାଇକି ସୋନୁ ପାମ୍ପୁଡ଼ିକୁ ନେଇକି ସେ ବହୁତ ଚର୍ଚ୍ଚିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଯାହାକି ବାର୍ତ୍ତାଳାପ କରିବା, ତା ପୂର୍ବରୁ ମୁଁ ଆପଣଙ୍କ ଓଡ଼ିଶାବାସୀଙ୍କୁ ସ୍ୱାଗତ କରିବି। ସାର୍ କ'ଣ କହିବେ ଆପଣ ଯେଉଁ ଆସିଛନ୍ତି କଣ୍ଟାପାଳ ଆଜି ଯାତ୍ରା କରିବା ପାଇଁ ଯାହାକି ପ୍ରଥମ ରଜନୀରେ, ତ ଆପଣଙ୍କୁ କେମିତି ଲାଗୁଛି? ଆପଣ ତ ଅନେକ ଥର ବି ଆସିଛନ୍ତି ଆପଣ ଏଇ କଣ୍ଟାପାଳକୁ, ତ ତାକୁ ନେଇକି ଆପଣ କ'ଣ କହିବେ? ସାର୍ ସମସ୍ତ ଗୁରୁଜନ ମାନଙ୍କୁ ଛୋଟିଆ ମଣିଷ ଭିକାରୀର ମଥାନୁ ନମସ୍କାର, ଆଉ ସମସ୍ତ ମୋ ସମବୟସ୍କ ସାଙ୍ଗସାଥିମାନଙ୍କୁ ମୋର ଠିଆରେ ଠିଆରେ କୃତଜ୍ଞତା ଜ୍ଞାପନ କରିବି, ଆଉ ଦେଶର ଭବିଷ୍ୟତ କୁନାକୁନି ମାନଙ୍କୁ ଆଶୀର୍ବାଦ କରିବି। ଯାହା ହଉ ବଡ଼ ସୌଭାଗ୍ୟର କଥା, ଏ ଯେଉଁ କଣ୍ଟାପାଳ ପେଣ୍ଡାଲ ଏଇଟା ମୋ ପାଇଁ ନୂଆ ନୁହେଁ, ଏ ପେଣ୍ଡାଲ ସହିତ ମୁଁ ଉତ୍ତପୃତ ଭାବେ ଜଡ଼ିତ। ଏଇଟାକୁ ଲଗେଇକି ମୁଁ 5-6 ଥର ଏଇ କଣ୍ଟାପାଳ ପେଣ୍ଡାଲକୁ ଆସିଛି। କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗ୍ରାମ, ବହୁତ ପୁରୁଣା ଯାତ୍ରା, 150 ବର୍ଷର ଯାତ୍ରା, ପଣା ସଂକ୍ରାନ୍ତିରେ ଯାତ୍ରା ହୁଏ, ଆଉ ବହୁ ଲୋକ ଜନସମାବେଶ ହୁଅନ୍ତି। ପ୍ରାୟ ପ୍ରତ୍ୟେକ ନାଇଟ 4-5 ଲକ୍ଷ ଟଙ୍କା ସେଲ୍ ହୁଏ। ଯାତ୍ରା ପାର୍ଟି ବହୁତ ଲାଭ କରନ୍ତି, କମିଟି ମଧ୍ୟ ବହୁତ ଲାଭ କରନ୍ତି। ସେଇ କମିଟି ପଇସାରେ, ଲାଭ ପଇସାରେ ଗୋଟେ ମନ୍ଦିର ନିର୍ମାଣ ହେଉଛି, ବର୍ତ୍ତମାନ ଅଧା ହେଇକି ଅଛି। 2 ବର୍ଷ କରୋନା ମହାମାରୀ ଗ୍ରାସ କରା, ଯେହେତୁ ଯାତ୍ରା ହେଇପାରିନଥିଲା କଣ୍ଟାପାଳରେ, କିନ୍ତୁ 2 ବର୍ଷ ହେଇଛି, ଠାକୁରଙ୍କ ଦୟା ହେଇଛି ସମସ୍ତଙ୍କୁ। ସାର୍ ଆଉ ଗୋଟେ ଜିନିଷ କହିବି, ଯାହାକି କଣ୍ଟାପାଳ ଯାହାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଥା କହିବି, ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ପ୍ରାୟ ଯାହାକି ଆଦିବାସୀ ଲୋକମାନେ ରହିଥାନ୍ତି, କିନ୍ତୁ ଆପଣ ଯେଉଁ ଆସୁଛନ୍ତି ଆଜି ଯାତ୍ରା କରିବା ପାଇଁ, ଆଦିବାସୀ ଲୋକଙ୍କୁ ଆପଣ କ'ଣ ପ୍ରେରଣା ଦେବେ? ମୁଁ ଆଦିବାସୀ ହୁଅନ୍ତୁ ଯେଉଁ ଜାତି ହୁଅନ୍ତୁ, ଆମେ ତ ସେଟା ଦର୍ଶକ ହେଉଛନ୍ତି ଆମ ପାଇଁ ସାକ୍ଷାତ ଜଳନ୍ତି ଦେବତା, ତେଣୁକରି ଆଦିବାସୀ ହେଲେ ବି ସେ ଆମ ପାଇଁ ଦେବତା, ଯେଉଁ ଜାତି ହେଲେ ବି ଆମ ପାଇଁ ଦେବତା। ଯାହା ହଉ କିଛି ବର୍ତ୍ତମାନ ଉନ୍ନତି ହେଇଛି, ମୁଁ ଯେଉଁ 3-4-5 ବର୍ଷ ତଳେ ଏଠିକି ଆସିଥିଲି, ଏବେ ଆସିକି ଦେଖୁଛି ବହୁତ ବଢ଼ିଆ ଲୋକ, ଏମିତି ଲୋକମାନେ ମୁଁ ବିରଳ, ଯାହା ବଢ଼ିଆ ଲାଗୁଛି। ସମସ୍ତେ ସ୍ନେହୀ, ସମସ୍ତେ ମାନେ ଭାରି ଆଦର କରୁଛନ୍ତି ଆମମାନଙ୍କୁ। ଆଉ ଏ ଅଞ୍ଚଳ ବଢ଼ିଆ ଅଞ୍ଚଳ, ଢେଙ୍କାନାଳ ଜିଲ୍ଲାର ଅପରାହାର ବ୍ଲକର ଏ କଣ୍ଟାପାଳ ଗ୍ରାମ ବହୁତ ସୁନ୍ଦର ଗ୍ରାମ, ବହୁତ ବଢ଼ିଆ ଲୋକ, ଭଲ ଲୋକ। ମୁଁ ଆପଣଙ୍କୁ କହିବି, ଯାଇକି କରୋନା କଟକଣା ସମୟ ଚାଲିଥିଲା, ଯାଇକି ଏଠି 4 ବର୍ଷ ହେଲା ଯାତ୍ରା ଚାଲୁନଥିଲା, ଯାହାକି 1 ବର୍ଷ ପ୍ରଥମ କରି ଯାଇକି 4 ବର୍ଷ ପରେ ଯାତ୍ରା ଆରମ୍ଭ ହେଲା, ତ ଆପଣ କେତେ ବର୍ଷ ଧରିକି ଅପେକ୍ଷା କରିଥିଲେ କଣ୍ଟାପାଳ ଯାତ୍ରାକୁ ଆପଣ ଯାତ୍ରା ପରିବେଷଣ କରିବେ? ଯେହେତୁ ମୁଁ ଶିବାନୀ ପାଟିଲି, ଏଇ 2 ବର୍ଷ ହେଲା ଏ ସ୍ୱର୍ଣ୍ଣ ମହଲକୁ ମୁଁ ଆସିଛି, ତେଣୁକରି ଯେତେବେଳେ ମୁଁ ଶୁଣିଲି ଯେ କଣ୍ଟାପାଳ ପେଣ୍ଡାଲ ଆମର ଅଛି କଲ୍ କଣା ସଂକ୍ରାନ୍ତି, ଯାହା ହଉ 4-5 ବର୍ଷ ତଳେ ଆସିଥିଲି, ମନରେ ଆଶା ଥିଲା କେବେ କଣ୍ଟାପାଳ ଯିବି, ଆଉ ସେ ଭାଗ୍ୟ ଆସିଲା, କଣ୍ଟାପାଳ ଆସିଲେ ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ସାର, ଆଜି ଯେଉଁ ନାଟକ ଅଛି, ସେ ନାଟକ କ'ଣ ନାଟକ ଅଛି ଏବଂ କ'ଣ ଆପଣ ସେଠି ଅଭିନୟ କରୁଛନ୍ତି? ଆଜିର ନାଟକ ହେଲା ହାଟ ବସେଇଛି ହଟ ନାଗରିକ, ମାନେ ନାଟକର ନିର୍ଦ୍ଦେଶନ ଦେଇଛନ୍ତି କିଶୋର ପଣ୍ଡଳା ମହୋଦୟ। ଏଇ ନାଟକରେ ମୋର ଗୋଟେ ପୋଲିସ ହାବିଲଦାର ଚରିତ୍ର ଦେଇଛନ୍ତି, ଆଉ ମାନେ ନାଟକ ଭିତରେ ଅଛି, କମେଡ଼ି ବି ଅଛି। ସାର୍ ମୁଁ ଆପଣଙ୍କୁ କହିବି, ଆଜି ଯେଉଁ ଆପଣଙ୍କର କମେଡ଼ି ଅଛି, ସେ କମେଡ଼ିର କିଛି ଡାଇଲଗ୍ କହିବି? ସେ କମେଡ଼ିର ଗୋଟେ ଡାଇଲଗ୍ ମୁଁ ଆପଣମାନଙ୍କୁ ଶୁଣେଇବି, ଗୀତଟେ ଅଛି, ହେ ସ୍ୱାମୀ ଯାଇଛି କୁଆଡ଼େ, ସ୍ୱାମୀ ଚନ୍ଦା ସ୍ୱାମୀ ଗଲା କୁଆଡ଼େ, ସେ ଫେରିବେ କେତେ ନା, ସେ ସନ୍ଧ୍ୟାବେଳକୁ ଫେରିବା, ଏଇ ଖୁସିରେ ଆମେ ଟିକେ ହୋଲିଟାକୁ ଜମେଇ ଦେବା, ହୋଲି ହେଲେ ସ୍ୱାମୀ ମିଳିବନି, ତୋ ସ୍ୱାମୀ ନାହିଁ ମାନେ ହୋଲିକି ଜ୍ୱର, ତୋ ସ୍ୱାମୀ ବିଷୟରେ ପଠେଇ ଦେବୁ, କାଳିଆ ଗେରସ୍ତ ଭଜ ବଜିଲା ଲୋ ନିଶୁଆ ଗେରସ୍ତ ଗା ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀ ଲୋ ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀ ଲୋ ସରୁଆ ଗେରସ୍ତ ବଙ୍କା, ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର ପାଖରେ ନଥାଏ ବାଳ, ଏ ପୋଟଳ ପରିକା ଗେରସ୍ତ ଯାହାର ପିଟା ପିଟିରେ ଦୁର୍ବଳ ସଜନୀ ଲୋ ପିଟା ପିଟିରେ ଦୁର୍ବଳ। ଆଉ ଗୋଟେ ଜିନିଷ ଯାହାକି ଆପଣଙ୍କର ଅଛି, ଯାହାକି ପ୍ରତ୍ୟେକ ସମୟରେ ଆପଣ ଯାହାକି ଚର୍ଚ୍ଚାର, ଯାହାକି ଯେତେବେଳେ ଆପଣ ସାମ୍ନାକୁ ଆସିଥିଲେ ଯାତ୍ରା ସାମ୍ନାକୁ, ଯାହାକି ଗୋଟେ ସୁନପାମ୍ପୁଡ଼ି ବେପାରକୁ, ଆପଣ କ'ଣ ସେଇଟାକୁ ଭୁଲି ଗଲାଣି ସେ ଡାଇଲଗ୍ କୁ ନା ମନେ ଅଛି? ନା ଭୁଲି ହବ, ସେଟା ତ ଅଭୁଲା ସ୍ମୃତି, ତାକୁ ତ ସେଇ ନାଟକରୁ
ଓଡ଼ିଶାର କିଛି ଜନସାଧାରଣ ଯେଉଁ ଦର୍ଶକ ଦେବତା ମୋତେ ଚିହ୍ନିଛନ୍ତି କି ତାଙ୍କ ସାମ୍ନାକୁ ମୁଁ ଆସିପାରିଛି, ଆଉ ସେଇଟାକୁ ତ କେବେ ଭୁଲି ହେବନି, ଆସିପାରିନି ପାଟିକୁ ମଧ୍ୟ କେବେ ଭୁଲି ହେବନି, ଯେଉଁଠୁ ମଣିଷ ହେଇଛି ଗାଁରେ ପଇସା ପାଉଛି ଖାଉଛି ସେଇଟାକୁ ମୁଁ ଭୁଲିପାରିବିନି, ମାନେ ମରିଗଲେ ମଧ୍ୟ ସେଇଟାକୁ ଭୁଲିପାରିବି। ବହୁତ ପୁରୁଣା ଏଇ ଭାସ୍କର ଚ୍ୟାନେଲରେ ମୁଁ କହିଛି, ସବୁ ଚ୍ୟାନେଲରେ କହିସାରିଛି, ଯାହାକି ଭିକାରୀ ଚରଣ ସ୍ୱାଇଁ, ଯାହାକି ଅନେକ ସମୟରେ ସେ କମେଡି କରିବା ସହିତ ଯାହାକି ସୁନ୍ଦରମୁଡ଼ିକୁ ନେଇକି ବି ଆସି ଚର୍ଚ୍ଚିତ ଅଛନ୍ତି, ସେ ଯାହାକି ଆସିଛନ୍ତି, ଯାହାକି ଯାତ୍ରା ସ୍ୱର୍ଣ୍ଣ ମହଲରେ ସେ କମେଡିଆନ୍ ହିସାବରେ ଯାତ୍ରା କରୁଛନ୍ତି, ଏବଂ ଯାହାକି ଇଏ ହେଉଛି ଭଦ୍ରମର ଯାହାକି 4-5 ବର୍ଷ କରୋନା ଚାଲିଥିବା ସମୟରେ ଯାହାକି ଗୋବର୍ଷ ପ୍ରଥମ ଥର ପାଇଁ ଯାତ୍ରା କରାଯାଉଛି, ଯାହାଫଳରେ କି ଅନେକ ଦର୍ଶକ ମଧ୍ୟ ତାଙ୍କ ଅଭିଯୋଗ ପରେ ଯାତ୍ରା ଦେଖୁଛନ୍ତି, ଏବଂ ତା ସହିତ ଅନେକ ଷ୍ଟଲ୍ ପଡ଼ୁଛି, ଯଦି କୌଣସି ବ୍ୟକ୍ତି ଦେଖିବା ପାଇଁ ଆସନ୍ତି ନିଶ୍ଚିତ ଭାବରେ ଏହି ପଟାପାଳ ଯାତ୍ରା ପଡ଼ିବାକୁ ଆସନ୍ତୁ, ସ୍ୱର୍ଣ୍ଣମହଲ ଯାତ୍ରା ଦେଖିବା ସହିତ ଯାହାକି ସୁସ୍ୱାଦ ଖାଦ୍ୟ ଖାଇବା ସହିତ ଏବଂ ସୁଲଭ ମୂଲ୍ୟରେ ମିଳୁଥିବା ସାମଗ୍ରୀ କିଣି ନିଜ ପରିବାର ସହିତ ଆରାମରେ ଯାଆନ୍ତୁ। ଢେଙ୍କାନାଳ କପଡ଼ା ଅଙ୍କୁର ସିଂ ଓଡ଼ିଶା ମାନଙ୍କର।